ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାମାନେ, ସୁପ୍ରଭାତ, ସୁଅଭିନନ୍ଦନ। ମନେ ଅଛି ତ, ନିଜର ଯତ୍ନ ନିଜେ ବି ନବା, ଦେଶର ଜାତିର ମାନ ରଖିବା। ହଁ ପିଲାମାନେ, ଆଜି ଆମେ ସେଇ ଶୁଖିଲା ପତ୍ରର କଥା, ନନ୍ଦକିଶୋର ସିଂଙ୍କର ଲିଖିତ ଏଇ ଦ୍ୱିତୀୟ ଭାଗ ଅନୁଚ୍ଛେଦ ଗୁଡ଼ିକୁ ପଢିବା। ତା ପୂର୍ବରୁ ଆମେ ଟିକେ ଗତକାଲିର ପାଠର ଶ୍ରୁତ ଲିଖନ ଟିକେ ଲେଖିବା। ପିଲାମାନେ, ପ୍ରସ୍ତୁତ? ଲେଖ। ଶୁଖିଲା ପତ୍ର, ଗୁରୁକୁଳ ଆଶ୍ରମ, ଗୁରୁ ଦକ୍ଷିଣା, ଶିଶିର, ତୁଷାର, ସନ୍ତୁଷ୍ଟ। ହଁ ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ତମେ ବହି ଦେଖି ସଂଶୋଧନ କରିନବ। ଏବେ ଆସ, ଆମେ ଦ୍ୱିତୀୟ ଭାଗର ଅନୁଚ୍ଛେଦ ଗୁଡ଼ିକୁ ପଢିବା। ମୁଁ ପଢୁଛି, ତମେ ମନ ଦେଇ ଶୁଣ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କଣ ହେଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, "ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏଇ ପତ୍ର ଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରି ଖୁଦ ମୁଠେ ଜାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ।" ବୁଢ଼ୀ ଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, "ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ?" ଲୋକଟି କହିଲା, "ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରର ଏକାଠି କରୁଛି।" ହଁ ପିଲାମାନେ, ଏଇ ଅନୁଚ୍ଛେଦର ଅର୍ଥ ଟିକେ ବୁଝିବା। ଗୁରୁ ଦକ୍ଷିଣା ଦେବାକୁ ଯାଇ ନିଷ୍ଠାବାନ ଶିଶିର ଆଉ ତୁଷାର ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ଶୁଖିଲା ପତ୍ର ଖୋଜିବା ଅନ୍ୱେଷଣରେ ଚାଲିଲେ। କିଛି ଦୂର ଗଲା ପରେ ସେମାନେ ଆମ୍ବ ତୋଟାରେ ଗଦା ଗଦା ହୋଇ ପତ୍ର ରହିଥିବା ଦେଖିଲେ ଆଉ ସେହି ପତ୍ରକୁ ନେଇ ଗୁରୁକୁ ଦେବେ ବୋଲି ମନସ୍ଥ କଲେ। ଠିକ ଏତିକି ବେଳେ ବୁଢୀ ଜଣେ ଆସି ପହଞ୍ଚିଗଲା ଆଉ ଏ ପତ୍ରକୁ ସେ ଠୁଳ କରି ତାର ଅଧିକାର ସାବ୍ୟସ୍ତ କଲା ଓ ଏଇ ପତ୍ର ସେ ବୁଢୀର ଉପକାରରେ ଲାଗିବ ବୋଲି ଦୁଇ ଜଣ ଜାଣିଲେ। ତାଙ୍କର ତ ମୁଖ୍ୟ କଥା ଥିଲା, ଗୁରୁ ତାଙ୍କୁ ଆଦେଶ ଦେଇଥିଲେ, ଗୁରୁଙ୍କର ଆଜ୍ଞା ଥିଲା ଯେ କାହାରି ଉପକାରରେ ଲାଗୁନଥିବା ଶୁଖିଲା ପତ୍ର ଆଣିବେ। ହେଲେ ଏ କଥା ମଧ୍ୟ ହୋଇପାରିଲା ନାହିଁ। ତେଣୁ ସେ ଆଗକୁ ଚାଲିଲେ। କିଛି ଦୂର ଯିବା ପରେ ଦେଖିଲେ, ଜଣେ ଲୋକ କିଛି ପତ୍ର ଠୁଳ କରୁଛି ଆଉ ସେମାନେ ତାକୁ ତାଙ୍କର ଉଦ୍ଦେଶ୍ୟ ପଚାରିଲେ। ଲୋକ ଜଣକ କହିଲା, "ଆରେ ବାବୁମାନେ, ମୁଁ ଏ ପତ୍ରକୁ ନେଇ ଜାଳିବି। ଏଇ ପତ୍ର ଜାଳି ସାରିଲା ପରେ ସାର ହେବ। ତାକୁ ନେଇ ମୁଁ ମୋ କ୍ଷେତରେ ମୋ ଲଗେଇଥିବା ବାଡ଼ି ବଗିଚାରେ ଦେବି ଆଉ ତାହା ବହୁ ଫସଲ ଅମଳ ହେବ। ମୋର ବହୁ ଉପକାର ଲାଗିବ ବାବୁ।" ପିଲାମାନେ ଜାଣିଗଲେ, ଶିଶିର ତୁଷାର ସେ ଜାଣିଲେ। ଆରେ ବାଃ, ତାହେଲେ ଶୁଖିଲା ପତ୍ର ଏତେ ଉପକାରୀ, ତେଣୁ ଏଠୁ ମଧ୍ୟ ନେଇ ହେବ ନାହିଁ। ତେବେ ଆଗକୁ ଚାଲିଲେ। ହଁ ପିଲାମାନେ, ଆଗକୁ ଆମର ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଆମେ ପଢିବା, ଏଇ ଗଳ୍ପଟି ଶେଷ କରିବା। ହେଲେ ଗତକାଲିର ଯେଉଁ କଥା ଥିଲା ଯେ ଗୁରୁକୁ ଆଜ୍ଞା ପାଳନ କରି ନିଷ୍ଠାବାନ ଶିଶିର ଓ ତୁଷାର ଯେଉଁ ଉଦ୍ଦେଶ୍ୟରେ ବାହାରିଥିଲେ, ସେ ଉଦ୍ଦେଶ୍ୟ ଯେ ଏ ପ୍ରକୃତିର ସମସ୍ତ ଦ୍ରବ୍ୟ, ସମସ୍ତ ଉପାଦାନ କେମିତି ପ୍ରାଣୀର ଉପକାର ଲାଗୁଛି, ତାହା ଜାଣି ଏମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ। ଏବେ ଆସ ପିଲାମାନେ, ମୁଁ ତମମାନଙ୍କ ପାଇଁ କେତୋଟି କାମ ରଖିଛି। ଆଜି ଆମେ ପଦ ଜାଣିବା। ଏଇ ଯେମିତି ଦେଖ, ଶୁଖିଲା ପତ୍ର, ଦୁଇଟି ଶବ୍ଦ ଅଛି। ଦୁଇଟି ଶବ୍ଦକୁ ନେଇ ଆମେ ଗୋଟେ ପଦ ଗଠନ କଲେ। ସେମିତି ଆମେ କିଛି ଶବ୍ଦ ନେଇ ପଦ ଗଠନ କରିବା, ଯେମିତି ଗୁରୁ ଦକ୍ଷିଣା, ପରମ କର୍ତ୍ତବ୍ୟ, ବିରାଟ ଆମ୍ବ ତୋଟା, ବୁଢା ମଣିଷ, ଭଲ ଫସଲ। ହଁ ପିଲାମାନେ, ଆଜି ଆମେ ଯୋଉ ଅନୁଚ୍ଛେଦ ପଢିଲେ, ସେଇ ଅନୁଚ୍ଛେଦର କିଛି ନୂଆ ଶବ୍ଦର ଅର୍ଥ ଜାଣିବା। ବିସ୍ମିତ, ଆଶ୍ଚର୍ଯ୍ୟାନ୍ୱିତ। ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, କାରଣ ବା ମର୍ମ। ଆଜ୍ଞା, ଆଜ୍ଞା ଅର୍ଥ ଆଦେଶ ବା ଅନୁମତି। ପରମ, ପରମ ଅର୍ଥ ଶ୍ରେଷ୍ଠ ବା ମହତ। ସନ୍ଧାନ, ଖୋଜିବା ବା ଖୋଜ ଖବର କରିବା। ଅନ୍ୟତ୍ର, ଅନ୍ୟ ଜାଗା। ନିମିତ୍ତ ଅର୍ଥ ପାଇଁ। ଗୁଣ, ମହାନତା। ଅବ୍ୟର୍ଥ, ମୂଲ୍ୟଯୁକ୍ତ ବା ଅମୋଘ। ହତାଶ, ନିରାଶ ବା ଆଶାଶୂନ୍ୟ। ହଁ ପିଲାମାନେ, ମୁଁ ତୁମ ପାଇଁ ଏଇ ଦ୍ୱିତୀୟ ଅଧ୍ୟାୟ ପଢେଇବା ପରେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ସରିଲା, ସେଥିରୁ କିଛି ପ୍ରଶ୍ନ ତିଆରି କରିଛି। ଆସ, ଆମେ କିଛି ପଦ ଗଠନ କରିବା। ଯେମିତି ମୁଁ ଗୋଟେ ପଇଡ଼ ଭିତରେ ପରମ ଶବ୍ଦଟି ଲେଖିଛି, ଆଉ ଗୋଟେ କଳସ ଭିତରେ କର୍ତ୍ତବ୍ୟ, ସୌଭାଗ୍ୟ, ଗୁରୁ, ନିଷ୍ଠା, ଏଇ ଚାରୋଟି ଶବ୍ଦ ଲେଖିଛି। ତମେ କଣ କରିବ? ପରମ ଶବ୍ଦଟି ନେବ ପଇଡ଼ରୁ, ଆଉ ଏଇ ମାଠିଆରୁ ଯେକୌଣସି ଗୋଟେ ଶବ୍ଦ ନେବ, ଯୋଡ଼ି କରି ଏଇ ପତ୍ର ଭିତରେ ଲେଖିବ। ତାହା ଗୋଟେ ପଦରେ ଗଠନ ହେବ। ଯେମିତି ପରମ କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ। ହଁ ପିଲାମାନେ, ଏବେ ଆସ, ଆମେ ଉପଯୁକ୍ତ ଶବ୍ଦର ଅର୍ଥ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଅଛି ସମିଧ, ସମାପନ, ଦକ୍ଷିଣ, ଦକ୍ଷିଣା, ବିସ୍ମିତ, ଆଜ୍ଞା। ଆଉ ଖ ସ୍ତମ୍ଭରେ ଅଛି ଉପହାର, ଆଦେଶ, ଆଶ୍ଚର୍ଯ୍ୟ, ହୋମକାଠ, ଶେଷ। ହଁ ପିଲାମାନେ, ଆମେ ତ ଅନୁଚ୍ଛେଦ ପଢିଲା ବେଳେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଛନ୍ତି। ଯେମିତି ବିସ୍ମିତ, ବିସ୍ମିତ ଅର୍ଥ ଆଶ୍ଚର୍ଯ୍ୟାନ୍ୱିତ। ମୁଁ ବିସ୍ମିତରୁ ଆଶ୍ଚର୍ଯ୍ୟାନ୍ୱିତକୁ ଗାର ଟାଣି ଦେଇଛି। ତମେ ମାନେ ସେମିତି ଅନ୍ୟ ଶବ୍ଦ ଗୁଡ଼ିକର ଅର୍ଥକୁ ଦେଇ ଗାର ଟାଣିବ। ହଁ ପିଲାମାନେ, ମଜା କଥା, ତମ ପାଇଁ ମୁଁ ଛୋଟିଆ ଛୋଟିଆ ପ୍ରଶ୍ନ ପାଞ୍ଚଟି ଲେଖିଛି। ସେଇ ପାଞ୍ଚଟି ପ୍ରଶ୍ନର, ପ୍ରତି ପ୍ରଶ୍ନର ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। କ ନମ୍ବରରେ ଅଛି, ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ କଣ ଦେଉଥିଲେ? ଖ ନମ୍ବର, ଗୁରୁ ଶିଷ୍ୟ ଦୁହିଁଙ୍କ ଉପରେ କାହିଁକି ସନ୍ତୁଷ୍ଟ ଥିଲେ? ଗ ନମ୍ବର, ଗୁରୁ ଦକ୍ଷିଣା ସ୍ୱରୂପ ଶିଷ୍ୟ ଦୁଇ ଜଣଙ୍କୁ କଣ ଦେବାକୁ କହିଥିଲେ? ଘ, ଶିଷ୍ୟର ପରମ କର୍ତ୍ତବ୍ୟ କଣ? ଉଁ, ବୁଢୀଟି ପତ୍ର ନେଇ କଣ କରିବ ବୋଲି କହିଲା? ହଁ ପିଲାମାନେ, ଆଜି ଆମେ ଏଇ ଦ୍ୱିତୀୟ ଅଧ୍ୟାୟ ତ ପଢିଲେ। ତମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ରଖିଲି। ତମେ ମାନେ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ଗଳ୍ପଟିକୁ ପଢିବ, ଉଚ୍ଚ ସ୍ୱରରେ ପଢିବ, ଗୁରୁ ଗୁରୁଜନଙ୍କୁ ମନଲୋଭା ଶୁଣେଇବ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଖୋଲିଯିବ, ସେତେବେଳେ ନିଶ୍ଚିତ ଭାବରେ ସ୍କୁଲରେ ଗୁରୁ ଗୁରୁଜନଙ୍କୁ, ଗୁରୁଙ୍କୁ ଏକଥା ଶୁଣେଇବ ଆଉ ପଢିକି ଜଣେଇବ। ହଁ ପିଲାମାନେ, ଏଇଠୁ ରହିବା। ଧନ୍ୟବାଦ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।